କୁମ୍ଭୀରର ଭୟଭୀତ ଥାଇ ମଧ୍ୟ ଏ ଲୋକମାନେ ତାଙ୍କର ପେଟ ପାଟଣା ପାଇଁ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି କାରଣ ହେଲେ ଏଇ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଛନ୍ତି ଆଉ ନଦୀ ପାର ହୋଇକରି ସେମାନେ ଯାଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନିରୀହ ଜନସାଧାରଣକୁ ଠକୁଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରିଗମା ପଞ୍ଚାୟତ ମହୁଲପଡ଼ା ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଏକ ସାଂଘାତିକ ଘଟଣା। ମୁଁ ସହଯୋଗୀଙ୍କୁ କହିବି ଦୃଶ୍ୟ ଦେଖେଇବେ। ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଇଏ ହେଉଛି ଖମ୍ବାରିଗାଁ ପଞ୍ଚାୟତ ମହୁଲପଡ଼ା ଗ୍ରାମ ପାଖ ନିକଟରେ ଯେଉଁ ରହିଛି ଏକ ହ୍ରଦ ଯେଉଁ ରହିଛି ବା ଘୋଡ଼ାହାଡ଼ ଡ୍ୟାମ୍ ଯେଉଁ ରହିଛି ସେଇ ଡ୍ୟାମ୍ର ଦୃଶ୍ୟ ଯେଉଁଠି ଗ୍ରାମବାସୀ କୌଣସି ଏକ କାର୍ଯ୍ୟ ପାଇଁ ଯିବା ପାଇଁ ହେଲେ ଏଇ ଡଙ୍ଗାର ସାହାଯ୍ୟ କରିବା ପାଇଁ ପଡ଼ୁଛି। ଏଇ ଦୃଶ୍ୟ ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ କାହିଁକିନା ଆପଣଙ୍କ ମାନଙ୍କ ନିକଟରେ ଖବର ପ୍ରସାରଣ କରିବା ପାଇଁ ଇଏ ପ୍ରାୟୋଜିତ କରାଯାଇଛି ଏବଂ ଦୃଶ୍ୟ ଯେଉଁ ଦେଖୁଛନ୍ତି ଅଞ୍ଚଳବାସୀ କେଉଁଠି ନା କେଉଁଠି ଯେଉଁ ଗ୍ରାମ ରହିଛି ଗ୍ରାମରୁ ଏଇ ଯେଉଁ ନୌକା ପାଖକୁ ଆସିବା ପାଇଁ ପାଖାପାଖି 3-4 କିଲୋମିଟର ରାସ୍ତା ଅତିକ୍ରମ ଚାଲି ଚାଲି ପାଦରେ ଅତିକ୍ରମ କରିବା ପାଇଁ ପଡ଼େ ଏବଂ ଏହାପରେ ଏଇ ଡଙ୍ଗା ନିକଟକୁ ଆସିବା ପରେ ଡଙ୍ଗା ଦେଇ ଏବଂ ସେଇ ଯେଉଁ ଘୋଡ଼ାହାଡ଼ ବ୍ରିଜ୍ ରହିଛି ସେଥିପାଇଁ ଯିବା ପାଇଁ ପଡ଼େ। କିଛି ଅଞ୍ଚଳବାସୀ ମଧ୍ୟ ଅଛନ୍ତି ଆଲୋଚନା କରିବା ପାଇଁ ଚାହିଁବା ଏବଂ ବିଜେପିର ନେତା ମଧ୍ୟ ଅଛନ୍ତି ଆଲୋଚନା କରିବା। ଆଜ୍ଞା, ଇଏ ଗୋଟେ ସାଂଘାତିକ ଘଟଣା। ଦିଗପଟି ଅଞ୍ଚଳ କଥା ଯଦି ଆମେ କହିବା ଇଏ ସମ୍ପୂର୍ଣ୍ଣ ଅଲଗା ଘଟଣା ଯେ ଆଜି ବି ଏଭଳି ଏକ ଦିନ ଅଛି ଯେଉଁଠି ଲୋକମାନେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଛନ୍ତି। ଦେଖନ୍ତୁ, ମୁଁ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁଙ୍କୁ ଧନ୍ୟବାଦ ଦେବି। ଏଇ ଅଞ୍ଚଳରୁ ତାଙ୍କ ଦଳର ଯିଏ ପ୍ରାର୍ଥୀ ହେଲେ, ବିଧାୟକ ହେଲେ, ସିଏ ଏଇ ଅଞ୍ଚଳରୁ ଲଗଭଗ 23 ବର୍ଷ କାଳ ମନ୍ତ୍ରୀ ରହିଲେ, ସରକାରରେ ଭାଗିଦାର ରହିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ବି ମହୁଲପଡ଼ା ଗାଁ ଖମାରିଗାଁ ପଞ୍ଚାୟତ ଦିଗଭଣ୍ଡି ବ୍ଲକର ଲୋକମାନେ ଏଇ ଡଙ୍ଗା ସାହାଯ୍ୟରେ ପାର ହେଉଛନ୍ତି। ଆଉ ରାସ୍ତା ମାଧ୍ୟମରେ ଗଲେ, ଜଙ୍ଗଲରେ ଗଲେ ଲଗଭଗ 5 କିଲୋମିଟର ଲାଗୁଛି ଡଙ୍ଗାରେ। ଯେହେତୁ ଇଏ ଡ୍ୟାମ୍ ହେଉଛି, କୁମ୍ଭୀର ପ୍ରବଳ ଅଛନ୍ତି ଏଠୁ, ଘୋଡ଼ାହାଡ଼ ଡ୍ୟାମ୍ରେ କୁମ୍ଭୀର ପ୍ରବଳ ଅଛନ୍ତି। କିଛି ଦିନ ପୂର୍ବରୁ ଖମ୍ବାରୀ ଗାଁର ଗୋଟିଏ ସାନ 5th କ୍ଲାସ୍ରେ ପାଠ ପଢ଼ୁଛି, ତାଙ୍କ ଗୌଡ଼ ପରିବାରର ଗୋଟିଏ ଛୁଆକୁ କୁମ୍ଭୀର ମାରିଥିଲା। ତା ପୂର୍ବରୁ ବି ସେଇ ଗାଁର ନିନି ଗୌଡ଼ ବୋଲି ଗୋଟେ ସ୍ତ୍ରୀ ଲୋକକୁ ଆଟାକ୍ କରିଥିଲା, ମରୁ ବଞ୍ଚିଗଲା ସେ ସ୍ତ୍ରୀ ଲୋକ। ଏବଂ ଏ 2-3 ମାସ ଭିତରେ ଗୁଡ଼ାଏ ଲୋକକୁ ଆକ୍ରମଣ କୁମ୍ଭୀର କରିଛି। କୁମ୍ଭୀରକୁ ବି କୁମ୍ଭୀରର ଭୟଭୀତ ଥାଇ ମଧ୍ୟ ଏ ଲୋକମାନେ ତାଙ୍କର ପେଟ ପାଟଣା ପାଇଁ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି କାରଣ ହେଲେ ଏଇ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଛନ୍ତି ଆଉ ନଦୀ ପାର ହୋଇକରି ସେମାନେ ଯାଉଛନ୍ତି। ଏମାନେ ମୌଳିକ ସୁବିଧାରୁ ଆଜି ବି ରାସ୍ତା ନାହିଁ, ଆଜି ବି ସେ ଗାଁକୁ ଇଲେକ୍ଟ୍ରି ନାହିଁ। ଆଉ ଏଇ ଅଞ୍ଚଳର ସ୍ଥାନୀୟ ବିଧାୟକ ଇଲେକ୍ଟ୍ରି ବିଭାଗର ମନ୍ତ୍ରୀ ବି ଥିଲେ। ତେଣୁ ଦୁଃଖ ଏବଂ ପରିତାପ ସହିତ କହୁଛୁ, ଏଇ ଗାଁକୁ ରାଜ୍ୟ ସରକାର ଖାଲି କାଗଜ କଲମରେ ନ ଲେଖି, ଆଦିବାସୀମାନଙ୍କ ପାଇଁ ଆମେ ପ୍ରମୁଖ କାମ କରୁଛୁ, ମୁଖ୍ୟ କାମ କରୁଛୁ, ଆଦିବାସୀମାନଙ୍କର ଆମେ ହିତେଶୀ ବୋଲି ନ କହି, ଆଦିବାସୀମାନଙ୍କ ପାଇଁ ଗ୍ରାଉଣ୍ଡ ଜିରୋରେ କେମିତି କାମ ହେବ ସେ ଉପରେ ବିଚାର କରିବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଏବଂ ସ୍ଥାନୀୟ ବିଡିଓଙ୍କୁ ନେଇକି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଜ୍ଞା, ପୂର୍ବତନ ବାଚସ୍ପତି, ତାପରେ ମଧ୍ୟ 7 ଥର ବିଧାୟକ, ଏବଂ ଯଦି ସେ ଏବେ ନାହାନ୍ତି ଜଗତରେ, କିନ୍ତୁ ତାଙ୍କ ପୁଅ ବିପ୍ଳବ ପାତ୍ର ଯିଏକି ଏଠାକାର ଦାୟିତ୍ୱ ସମ୍ଭାଳିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୃଷ୍ଟି କାହିଁକି ପଡ଼ିଲାନି ଗାଁ ଉପରେ? ଦେଖନ୍ତୁ, ରାଜ୍ୟ ସରକାର କିମ୍ବା ଯାହାର ନାଁ ଆପଣ ନେଲେ, ଯେହେତୁ ସିଏ ଦିବଂଗତ ହେଲେଣି, ସ୍ୱର୍ଗତ ହେଲେଣି, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି, କିନ୍ତୁ ବାସ୍ତବ ରୂପରେଖ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ଏଇ ସ୍ଥାନୀୟ ବିଧାୟକ ଦିବଂଗତ ସ୍ୱର୍ଗତ ସୂର୍ଯ୍ୟବାବୁ ଏହି ଅଞ୍ଚଳରୁ ବିଭିନ୍ନ ପଦବୀରେ ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟରେ ଏବଂ ବିଜୁ ବାବୁଙ୍କ ସରକାରରେ ମଧ୍ୟ ବିଭିନ୍ନ ବଡ଼ ବଡ଼ ପଦପଦବୀରେ ରହିଲେ ଏବଂ ବାଚସ୍ପତି ଭଳିଆ ସାମ୍ବିଧାନିକ ପୋଷ୍ଟରେ ମଧ୍ୟ ରହିଲେ। କିନ୍ତୁ ଦୁଃଖର ବିଷୟ, ଏଇ ଗାଁ କେବଳ ନୁହଁ, ଏପରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ଆଦିବାସୀ ଗାଁ ଅଛି ଯେଉଁ ଗାଁକୁ ରାସ୍ତା ନାହିଁ, ଯେଉଁ ଗାଁକୁ ବିଜୁଳି ନାହିଁ। ପ୍ରଧାନମନ୍ତ୍ରୀ, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସୌଭାଗ୍ୟ ଯୋଜନା ଗୋଟେ କାଢ଼ିଲେ, ସୌଭାଗ୍ୟ ଯୋଜନାରେ ଗାଁମାନଙ୍କୁ ଫ୍ରିରେ ମାଗଣା ଇଲେକ୍ଟ୍ରିକ୍ କନେକ୍ସନ୍ ଦେଲେ, କିନ୍ତୁ ଏଇ ଗାଁକୁ ଦିଆ ହେଇପାରିଲାନି, କିମ୍ବା ଆହୁରି କେତେଟା ଗାଁ ଅଛି ସେ ଗାଁକୁ ମଧ୍ୟ ଦିଆ ହେଇପାରିଲାନି। ରାଜ୍ୟ ସରକାର କେବଳ କାଗଜ କଲମରେ ହିଁ ରହୁଛନ୍ତି, ରାଜ୍ୟ ସରକାର ଆଦିବାସୀମାନଙ୍କର ହିତେଶୀ ନୁହନ୍ତି, ରାଜ୍ୟ ସରକାର ଲୋକମାନଙ୍କ ପାଇଁ କାମ କରିବା ପାଇଁ ନୁହନ୍ତି, କେବଳ ଗୋଟେ ସାର୍ଟିଫିକେଟ୍ ଆଣିବେ ଏବଂ 1 ନମ୍ବର ସାର୍ଟିଫିକେଟ୍ ଦେଖାଇବେ, ଲୋକକୁ ଭୁଆଁ ବୁଲାଇବେ ଏବଂ ଆଦିବାସୀ ଲୋକକୁ ଭୁଆଁ ବୁଲାଇ ସେମାନଙ୍କୁ ପ୍ରତାରଣା କରିବେ, ଏ ପ୍ରକାର ରାଜ୍ୟ ସରକାରଙ୍କର ମନରେ ବିଚାର ଅଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରଚାର କରୁଥିବା ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ହିଁ ଏଭଳି ଏକ ସାଂଘାତିକ ଦୃଶ୍ୟ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କୁ ଗୋଟେ ପ୍ରକାର ଆଚମ୍ବିତ କରୁଥିବ। ଅଞ୍ଚଳବାସୀ ଅଛନ୍ତି ଆଲୋଚନା କରିବା, ମା ଯଦି କାହାର ଦେହ କୌଣସି ଖରାପ ହୁଏ ଆପଣଙ୍କ ଗ୍ରାମାଞ୍ଚଳରେ କେମିତି କ'ଣ ଯାଆନ୍ତି କେମିତି କରନ୍ତି? ଆମେ ଡଙ୍ଗାରେ ଆଗା ଯିବା ଆସିବାର କରୁଛୁ। ଡଙ୍ଗାରେ ତ ସମସ୍ୟା ହେଉଥିବ, ଯେହେତୁ କୁମ୍ଭୀରର ଭୟ ରହିଛି ଏହା ସହିତ ଛୋଟ ବଡ଼ ଡଙ୍ଗା ରହିଛି। ହଁ ଭୟ ରହୁଛି ଆଗା, କୁମ୍ଭୀର ଦେଖିଲେ ହେଲେ ଡଙ୍ଗା ଧରିକି ଗଲେ ହେଲେ ଯାଉନାହାନ୍ତି, ସେମିତି ଭୟରେ ଯାଉଛୁ ଆଗା ଆଉ। ଆଚ୍ଛା, ଏ ସମ୍ପର୍କରେ ଯେତେବେଳେ ଆପଣ ନିର୍ବାଚନ ହୁଏ ନିର୍ବାଚନ ପାଇଁ ନେତା ମନ୍ତ୍ରୀମାନେ ନିଶ୍ଚିତ ଭାବରେ ଆସୁଥିବେ, ତାଙ୍କୁ କ'ଣ ଆପଣ କୁହନ୍ତି? ତାଙ୍କୁ କହୁଛୁ ଏମିତି ଆମର ରାସ୍ତା କରିଦିଅ ଭଲରେ, ଆଉ କରେଣ୍ଟ ଦିଅ ସବୁ ବୋଲି କହୁଛୁ। କିଏ ହେଲେ ହଁ କରିବା କରିବା କହୁଛନ୍ତି, ସବୁ ପଳେଇ ଆସୁଛନ୍ତି, କିଏ କହୁନାହାନ୍ତି। ଆଚ୍ଛା, ଯେହେତୁ ଏତେ ଦିନ ହେଲା ଆପଣ ଅବହେଳିତ ଭାବରେ ଅଛନ୍ତି, ତ ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି ରଖ? ଆମର ଡଙ୍ଗା ପାଣିରେ ଯିବା ଆସିବାର ରାସ୍ତା, କରେଣ୍ଟ, ଆମ ପିଲାମାନେ ପଢ଼ାପଢ଼ି କରିବା ପାଇଁ, ସେତିକି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏତେ ଦିନ ଧରି ଯେଉଁ ଅବହେଳିତ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଇଲାକାର ଅନେକ ଜନସାଧାରଣ ଅଛନ୍ତି, ଆପଣ ଜାଣିଥିବେ ଯେ ଅନେକ ଦିନ ହେଲାଣି ସ୍ୱାଧୀନତାକୁ ପୁରିଲାଣି, କିନ୍ତୁ ଯଦି ଆମେ କହିବା ଏବେ ବି ଗ୍ରାମବାସୀ ପରାଧୀନ ଅବସ୍ଥାରେ ଅଛନ୍ତି, ଅଛନ୍ତି କିଛି ଅଞ୍ଚଳବାସୀ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ପାର କରାଉଛନ୍ତି ଏବଂ ଗ୍ରାମରେ ଅଛନ୍ତି, ଗ୍ରାମରେ କେମିତି କ'ଣ ସମସ୍ୟା ରହିଛି ଏବଂ ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ କେମିତି କ'ଣ କରୁଛନ୍ତି? ରାତି ଅଧରେ ତ ଅସୁବିଧା ହେଲେ କ'ଣ କରିବେ, ଯାହାକୁ ଭଲ ଲାଗୁନଥିବ, କାହାକୁ ଜ୍ୱର, କାହାକୁ ଡେଲିଭରି କେସ୍, ଏଗୁଡ଼ାକ ରାତି ଅଧରେ ହେଇଗଲା, ବାଧ୍ୟ ହେଇକିରି ଖଣ୍ଡେ ଦୂର ରାତିରେ ଭୁଇଁକି ଆଣୁଛୁ ଡଙ୍ଗା ପାଖକୁ, ଡଙ୍ଗାରୁ ନେଇକିରି ଆମେ ପାସ୍ କରେଇକିରି ସେଠୁ ଅନ୍ୟ ବ୍ୟବସ୍ଥା କରେଇକିରି, ତାପରେ ଯଦି ସମୟ ହେଲା ତ ଆସୁଛୁ, ନାଇଁ ବୋଲେ ଦିନେ ଦୁଇ ଦିନ ସିଆଡ଼େ ରହିକିରି ତାପରେ ଆଉ ଥରେ ସେ ଡଙ୍ଗା ମାଧ୍ୟମରେ ଆଉ ଥରେ ଘରକୁ ଆଣିକିରି ପହଞ୍ଚାଉଛନ୍ତି ସେ ଲୋକଙ୍କୁ। ଆଚ୍ଛା, ଗ୍ରାମାଞ୍ଚଳରେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଦେଖା ପଡ଼େ କି ନାହିଁ? ସେ ଖମ୍ବାରିଆ ପଞ୍ଚାୟତରେ ଅଛନ୍ତି, ଆଉ ଆମେ ତ ସେଇଠିକି ମାସକୁ ଥରେ ଦୁଇ ଥର ଯାଉଛୁ, ତାଙ୍କେ କେବେ ଆସିକିରି ଆମକୁ ଭଲ କି ଅସାର ବୋଲିକି କେବେ କହୁନାହାନ୍ତି। ଭୋଟ ଟାଇମ୍ରେ ଆସୁଛନ୍ତି, ଭୋଟ ଦିଅ ଭଲ ଅସାର କହୁଛନ୍ତି, ବାସ ସେତିକି, ଆଉ କିଛି ଗାଁକୁ ଆସିକିରି ଭଲ କି ମନ୍ଦ ବୋଲି କାହାକୁ ତଥାପି କିଛି ଗାଁକୁ ଦିନେ ହେଲେ ମଧ୍ୟ ଆସିନାହାନ୍ତି। ଆଜ୍ଞା, ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ଆପଣଙ୍କ ଗାଁରେ ବିଦ୍ୟୁତ ନାହିଁ, ବିଦ୍ୟୁତ ପାଇଁ କାହାକୁ ଜଣାଇଥିଲେ ନା କିଏ ଆସିଥିଲେ ଆପଣ ପଚାରିବେ ନା? ବିଦ୍ୟୁତ ଜଣେ ଆସିଥିଲେ ସେଇଠି, ସେ ଗାଁ ତଳ ଗାଁରେ ହେଲେ ଦେବି ବୋଲି କହିଲେ, ଏ ଉପର ଗାଁକୁ କେମିତି ଯିବ ସେଇଠି ଯିବା ହେବନି, ରହିବନି ସେଇଠି, ଗାଁ ଉଠିଯାଇଛି ସେଇଠି ହେବନି, ଏ ତଳ ଗାଁରେ ରହିଲେ ଦେବୁ ବୋଲି ବୋଲେ ହଉ ତଳ ଗାଁରେ ଦିଅ ବୋଲେ ସେ ତଳ ଗାଁରେ କରେଣ୍ଟ ଦେଲେ, ଆଉ ଇନ୍ଦିରାବାସ ଗୁଡ଼ାକ ହେଲେ ମଧ୍ୟ ଉପର ଗାଁରେ ସେଠି ତ ପଟାପତ୍ର କିଛି ନାହିଁ, ଆଉ ଏଇଠି ଦିଆହେଲେ ଏଇଠି ଏଇଠି ଯଦି ଘର ଟେକିବ ପଟାପତ୍ର ଦିଆହେବ ଆଉ ଏଇଠି ରୁହ ବୋଇଲେ ଆମେ କହିଲୁ କ'ଣ ସେଇଠି ଖାଲି ଘରଟା ରହିଲେ କ'ଣ ହେବ, ଆମକୁ ପେଟ ଖଣ୍ଡେ ପାଇଁ ବୋଲିକିରି ଜାଗା କୋଡ଼ି ହେଲେ ଆଉ ଆମେ ତାହିଁରେ ପରିପୋଷଣ ହେବୁ, ନଚେତ ଆମେ ଏଇଠି ସେଇଠି ଏଇଠି ସେଇଠି, ଆମେ ତ ତଳକୁ ଗଲେ ତ ଖମ୍ବାରିଆ ପଞ୍ଚାୟତ ଗଲେ ତ ଆମେ ତ ତୁଣ ଶାଗ ଭଲ ମନ୍ଦ ଜ୍ୱର ମୁଣ୍ଡ କଥା ଭଲ ମନ୍ଦ ଯେକୌଣସି ଦରକାର ପଡ଼ିଲେ ଆମେ 5 କିଲୋମିଟର 3 କିଲୋମିଟର ଗଲେ ଯାଇକିରି ଆମେ ହିଁ ବଞ୍ଚୁଛୁ, ନହେଲେ ଆମେ ଏଇ ତଥାପରେ ଏଇ ଗାଁରେ ଦୋକାନ ନାହିଁ କିମ୍ବା ମେଡ଼ିକାଲ ନାହିଁ ସ୍କୁଲ ନାହିଁ କିଛି ନାହିଁ। ଆପଣଙ୍କ ଗାଁ ପୁରା ଜଙ୍ଗଲ ଭିତରେ ଅଛି, ନିଶ୍ଚିତ ଭାବରେ ଯେତେବେଳେ ବିଦ୍ୟୁତ ନାହିଁ ତ ରାତିରେ କୌଣସି ଜଙ୍ଗଲ ଜନ୍ତୁର ଭୟ ରହୁଥିବ, କେମିତି କ'ଣ ବଞ୍ଚୁଛନ୍ତି? ହଁ, ବାଘ ଭୟ ଅଛି, ହାତୀ ଭୟ ଥିଲା, ଏବେ 2 ବର୍ଷ କାଳ ଏବେ ଆସିନାହାନ୍ତି, ଯାହା ହେଉଥିଲା ସବୁ ଧାନ ଖାଇ ଚାଲି ଯାଉଥିଲେ, ଏବେ ବାରିଆ ମାଙ୍କଡ଼ ଏଗୁଡ଼ାକ ପଶୁ ଭିତରେ ଆସିକିରି ଖାଇକି ଯାଉଛନ୍ତି ଆଉ। କିନ୍ତୁ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି, ସରକାର ଆପଣଙ୍କୁ କ'ଣ ଦେଲେ ଆପଣ ଠିକ୍ସେ ବଞ୍ଚିପାରିବେ? ଆମକୁ ଆଉ କ'ଣ ଦେଉଛନ୍ତି, କିଛି ତ ନାହିଁ, ଯାହା BPL ଚାଉଳଟା ମିଳୁଛି ଆଉ କିଛି ନାହିଁ, ଏ ବୁଢ଼ା ବୁଢ଼ିକି 2-3 ଲୋକକୁ ମିଳୁଛି ଖଣ୍ଡେ ଭତ୍ତା ପଇସା ବାସ ସେତିକି, ଆହୁରି 2-3 ଲୋକ ମିଳୁ ଦେଉନାହାନ୍ତି, ଏମିତିରେ ସମସ୍ୟାର ଆବଶ୍ୟକତା ଅଛି। କ'ଣ ଦେଲେ ଆପଣ ବଞ୍ଚିପାରିବେ? ଆମକୁ ରୋଡ଼ ଖଣ୍ଡେ ଦରକାର, ନିହାତି ରୋଡ଼ ନାହିଁ, ଯଦି ଇଲେକ୍ଟ୍ରି ଖଣ୍ଡେ ବେଲେ ଲାଇଟ୍ ଆଲିଓରୁ ଟିକେ ବଞ୍ଚିତ ହେବ ଅନ୍ଧାର କଣାରୁ। ଏଇ ଦୁଇଟା, ପ୍ରଥମ ହେଲା ରୋଡ଼, ଦ୍ୱିତୀୟ ହେଲା କରେଣ୍ଟ ଆଲୁଅ, ତୃତୀୟ ହେଲା ପାଣି। ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସ୍ୱାଧୀନତାକୁ ଅନେକ ବର୍ଷ ବିତିଛି, କିନ୍ତୁ ଯଦି ଆମେ କହିବା ଆଜି ବି ଅବହେଳିତ ଅନେକ ଅଞ୍ଚଳବାସୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଇଲାକାର ଆଦିବାସୀମାନଙ୍କୁ ଉନ୍ନତି କରିବା ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ନାଁରେ ଡିଣ୍ଡି ପକେଟୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟ। ଆପଣ ଦେଖୁଥିଲେ ଚିତ୍ର, ଏବେ ବି ମଧ୍ୟ କହିବି ମୋ ସହଯୋଗୀଙ୍କୁ ଦୃଶ୍ୟ ଦେଖେଇବେ, ଯେଉଁ ନୌକାରେ ସମସ୍ତେ ବସିଛନ୍ତି ଆପଣ ଦେଖୁଥିବେ ଯେ ଗ୍ରାମାଞ୍ଚଳର କୌଣସି ସୁବିଧା ଅସୁବିଧା ହେଲେ ଏଇ ନୌକା ସାହାଯ୍ୟରେ ହିଁ, ଡଙ୍ଗା ସାହାଯ୍ୟରେ ହିଁ ଏ ଯେଉଁ ନଦୀ ପାର ହେବାକୁ
ପଡ଼ିଥାଏ କାହିଁକିନା ଗ୍ରାମକୁ କୌଣସି ପ୍ରକାର ରାସ୍ତା ନାହିଁ ଏବଂ ଯେଉଁ ଯେହେତୁ ରାସ୍ତା ନାହିଁ ତେଣୁ ଡଙ୍ଗା ସାହାଯ୍ୟରେ ନଦୀ ପାର ହେବାକୁ ପଡ଼ିଥାଏ କେବଳ ଛୋଟମୋଟ କଥା ନୁହେଁ ଯଦି କୌଣସି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବେଶ ସଙ୍କଟାପନ୍ନ ହୁଏ ଦୋଳା ସାହାଯ୍ୟରେ ଭୂଇଁ ଆଣିବା ପରେ ଡଙ୍ଗା ସାହାଯ୍ୟରେ ନଦୀ ପାର କରାଯାଇଥାଏ ଦିଗପହଣ୍ଡି ଅଞ୍ଚଳ ଅର୍ଥାତ ପୂର୍ବତନ ବାଚସ୍ପତି ପୂର୍ବତନ ମନ୍ତ୍ରୀ ଏବଂ ଲଗାତାର 7 ଥର ବିଧାୟକ ହୋଇଥିବା ଦିବଂଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା କେଉଁଠି ନା କେଉଁଠି ଗୋଟେ ପ୍ରକାର ଆଶ୍ଚର୍ଯ୍ୟକର ଚିତ୍ର ବୟାନ କରୁଛି। ନିଶ୍ଚିତ ଭାବରେ ଦିଗପଣ୍ଡୁର ପ୍ରପ୍ରଣା ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।